ସେମିତି ଡାକରା ଆସିନି, କିନ୍ତୁ ମୋ ପାଖକୁ ଫୋନ ଆସିଥିଲା, ଆଉ କଣ ଚାହୁଁଛ ବୋଲି ପଚାରିଥିଲେ। ମୁଁ କହିଥିଲି ଯେ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଯୋଉଟା ପୂରଣ କରିଛନ୍ତି ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ଓଡିଶାର ଜନସାଧାରଣ ହଇରାଣ ହେବେ, ମାନେ ସବୁ ଜିନିଷ କେତେ ଦୂର ଆମେ ଠିକ କରୁଛେ, କେତେ ଦୂର ଭୁଲ କରୁଛେ, କଣ କଲେ ଭଲ ହବ, କଣ କଲେ ଜନସାଧାରଣ ମାନେ ଆମକୁ ସପୋର୍ଟ କରିବେ ରାଗିବା ଜାଗାରେ, ମାନେ ତା ପାଇଁ କିଛି ଗୋଟେ ମାନେ ପ୍ରୟାସ କରିବୁ। ଆନ୍ଦୋଳନ ଆଗକୁ କେମିତି ଚାଲିବ, କଣ ଚାଲିବ, ତାହା ଆଜି ନିହାତି ଭାବରେ ହବ ଫାଇନାଲ। ବର୍ତ୍ତମାନ ଦେଖନ୍ତୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେକୌଣସି ମାଧ୍ୟମରେ ଚେଷ୍ଟା କରୁଛୁ, ମାନେ କେମିତି ଆମର ଯୋଉ ସମସ୍ୟାଟା ଅଛି କିଏ ସମାଧାନ ତ କିଏ ତ କରିବେ ନା, ସରକାର କାହିଁକି ଅଛନ୍ତି? ତ ଆମର ଯଦି ବିଲକୁଲ ଶୁଣିବେନି କେହି, ଆମେ ଆଉ ରାସ୍ତା ପାଉନୁ, ଆମେ କରିବୁ କଣ? ନାଇଁ, ସେମିତି କିଛି ଫାଇନାଲ ଆଲୋଚନା ହେଇନି, କିନ୍ତୁ ସେମାନେ ଯୋଉ ପଚାରିଥିଲେ ମତେ କଣ ଚାହୁଁଛ, କଣ ତମର ଇଏ ରହିଛି, ମୁଁ ତାଙ୍କୁ ସ୍ପଷ୍ଟ କରିଥିଲି ସେ ଦୁଇଟା ଜିନିଷ, ଏ ଦୁଇଥିରୁ ଯୋଉଟା ଯଦି କରିବେ ଆମେ ଉଠିବୁ,